ଟ୍ୟାଲେଣ୍ଟ ହଣ୍ଟ କିଛି ନଥିଲା। ଆମେ ଯାଇକି ଆମ ପ୍ରିନ୍ସିପାଲ ଟିଚରଙ୍କୁ କହୁ, କିଛି ଗୋଟେ କରନ୍ତୁ, ଆମେ ଡେଇଁବୁ। ତ ଆମେ ବିନା ଶିକ୍ଷାରେ ଡେଉଁଥିଲୁ, ସେମିତି ଡେଇଁ ଡେଇଁ ତ ଆମେ କଳାକାରଟେ ହେଇଛୁ ନା। କୌଣସି ପିଲାଙ୍କୁ ସହଜ ହେଇଗଲା ତାହେଲେ? ନା, ପିଲାଙ୍କ ପାଇଁ ଗୁଡ଼ାଏ ଗ୍ୟାଜେଟ୍ସ ଅଛି, ଯେଉଁଥିରୁ ସେମାନେ ଜାଣିପାରୁଛନ୍ତି ସେମାନେ କ'ଣ କରିବା ଦରକାର ଏବଂ ସେମାନଙ୍କର ଚଏସ୍ଟା କେଉଁଠି ଅଛି। ସୁନ୍ଦର ସୁଯୋଗଟିଏ ଯେ ଏଇ ମଞ୍ଚରେ କଳାକାର ଅନେକ ଅଛନ୍ତି, ଡକ୍ଟର୍ସ ଅଛନ୍ତି ଏବଂ ଆର୍ମିର ଲୋକ ଅଛନ୍ତି। ଭାରି ଖୁସି ଲାଗିଲା, ମାନେ ଆଟମୋସ୍ଫିୟରଟା ବହୁତ ଖୁସି। ଟ୍ୟାଲେଣ୍ଟ ସବୁଠି ଅଛି। କଥା ହେଉଛି, ନିଜ ଭିତରୁ ସେ ଜିନିଷଟାକୁ ଯେତେ ଯିଏ ପଲିସ୍ କରେ, ଟ୍ୟାଲେଣ୍ଟଟା ବାହାରେ। କିଏ କେଉଁଥିରେ ଟ୍ୟାଲେଣ୍ଟେଡ଼ ହେବ, ସେଇଟା ନୋବଡ଼ି ନୋସ୍। ମୁଁ ଅଭିନେତାଟେ ହେବି, ତାପରେ ଚାକିରି କରିବି, ତାପରେ ପେଣ୍ଟିଂ କରିବି, ଏଇଟା ଯେମିତି ନିର୍ଦ୍ଦିଷ୍ଟ ନଥିଲା, ସେମିତି କିଛି ନିର୍ଦ୍ଦିଷ୍ଟ। ପିଲା କ'ଣ ନାହିଁ କ'ଣ କରିପାରନ୍ତି। ଆଉ ଆଜିର ଟେକ୍ନୋ ଯୁଗରେ ପିଲା ତ ମାନେ ମୂଳରୁ ଡିଜିଟାଲି ବହୁତ ଷ୍ଟ୍ରଙ୍ଗ, ବହୁତ ମଡ଼ର୍ଣ୍ଣାଇଜ୍ ସେମାନେ। ସାର୍, ଆଜି ଟ୍ୟାଲେଣ୍ଟ ହଣ୍ଟ 2025 ଆସିଥିଲେ ସାଇସା ଟ୍ରଷ୍ଟ। ସାଇସା ଟ୍ରଷ୍ଟ ତରଫରୁ ଇଏ ଗୋଟେ ଅନୋଖା ପ୍ରୟାସ ଯେ ପ୍ରତିଭା ଅନ୍ୱେଷଣ, ଟ୍ୟାଲେଣ୍ଟ ହଣ୍ଟ ଯେଉଁଟା କୁହାଯାଉଛି। ପ୍ରତିଭାକୁ ଅନ୍ୱେଷଣ, ନିଜେ ପ୍ରତିଭାପନ୍ନ ସମ୍ପନ୍ନ ହେଇଥିଲେ ବି ଖୋଜିବା କଷ୍ଟ। ତେଣୁ ସେମାନେ ସେ ପ୍ରୟାସଟି କରିଛନ୍ତି ଏବଂ ଗୁଡ଼ାଏ ଆଇଟମ୍ କରିଛନ୍ତି, ଛୋଟ ପିଲାଙ୍କଠୁ ନେଇକି ବଡ଼ ପିଲା ଯାଏଁ। ପିଲା ତ ପରଫର୍ମ କାଲି କରିସାରିଲେଣି, ଆଜି କେବଳ ପ୍ରାଇଜ୍ ଗିଭିଂ ସେରିମନି। ସୁନ୍ଦର ସୁଯୋଗଟିଏ ଯେ ଏଇ ମଞ୍ଚରେ କଳାକାର ଅନେକ ଅଛନ୍ତି, ଡକ୍ଟର୍ସ ଅଛନ୍ତି ଏବଂ ଆର୍ମିର ଲୋକ ଅଛନ୍ତି। ଭାରି ଖୁସି ଲାଗିଲା, ମାନେ ଆଟମୋସ୍ଫିୟରଟା ବହୁତ ଖୁସି। ଟ୍ୟାଲେଣ୍ଟ ସବୁଠି ଅଛି। କଥା ହେଉଛି, ନିଜ ଭିତରୁ ସେ ଜିନିଷଟାକୁ ଯେତେ ଯିଏ ପଲିସ୍ କରେ, ଟ୍ୟାଲେଣ୍ଟଟା ବାହାରେ। କିଏ କେଉଁଥିରେ ଟ୍ୟାଲେଣ୍ଟେଡ଼ ହେବ, ସେଇଟା ନୋବଡ଼ି ନୋସ୍। ମୁଁ ଅଭିନେତାଟେ ହେବି, ତାପରେ ଚାକିରି କରିବି, ତାପରେ ପେଣ୍ଟିଂ କରିବି, ଏଇଟା ଯେମିତି ନିର୍ଦ୍ଦିଷ୍ଟ ନଥିଲା, ସେମିତି କିଛି ନିର୍ଦ୍ଦିଷ୍ଟ। ପିଲା କ'ଣ ନାହିଁ କ'ଣ କରିପାରନ୍ତି। ଆଉ ଆଜିର ଟେକ୍ନୋ ଯୁଗରେ ପିଲା ତ ମାନେ ମୂଳରୁ ଡିଜିଟାଲି ବହୁତ ଷ୍ଟ୍ରଙ୍ଗ, ବହୁତ ମଡ଼ର୍ଣ୍ଣାଇଜ୍ ସେମାନେ। ଏବେ ସାର୍, ଛୁଆମାନଙ୍କ ପାଇଁ ଟ୍ୟାଲେଣ୍ଟ ହଣ୍ଟ ହେଇଯାଉଛି। ଆପଣଙ୍କ ବେଳେ କେମିତି ଥିଲା? କୋଉ ଟ୍ୟାଲେଣ୍ଟ ହଣ୍ଟରେ? ଟ୍ୟାଲେଣ୍ଟ ହଣ୍ଟ କିଛି ନଥିଲା। ଆମେ ଯାଇକି ଆମ ପ୍ରିନ୍ସିପାଲ ଟିଚରଙ୍କୁ କହୁ, କିଛି ଗୋଟେ କରନ୍ତୁ, ଆମେ ଡେଇଁବୁ। ତ ଆମେ ବିନା ଶିକ୍ଷାରେ ଡେଉଁଥିଲୁ, ସେମିତି ଡେଇଁ ଡେଇଁ ତ ଆମେ କଳାକାରଟେ ହେଇଛୁ ନା। କୌଣସି ପିଲାଙ୍କୁ ସହଜ ହେଇଗଲା ତାହେଲେ? ନା, ପିଲାଙ୍କ ପାଇଁ ଗୁଡ଼ାଏ ଗ୍ୟାଜେଟ୍ସ ଅଛି, ଯେଉଁଥିରୁ ସେମାନେ ଜାଣିପାରୁଛନ୍ତି ସେମାନେ କ'ଣ କରିବା ଦରକାର ଏବଂ ସେମାନଙ୍କର ଚଏସ୍ଟା କେଉଁଠି ଅଛି। ସବୁ ପିଲା ଯେ ନାଟକ କ୍ଷେତ୍ରକୁ ଆସିବେ ବା କଳାକୁ ଆସିବେ, ସେ କଥା ନାହିଁ। ବହୁତ ଫିଲ୍ଡସ୍ ଅଛି, ସେ କରିପାରିବ। ବର୍ତ୍ତମାନ ମେନ୍ ଟ୍ରେଣ୍ଡ ହେଉଛି ଯେମିତି ଏଆଇ। ବଟ୍ ଏଆଇ ପାଇଁ ଯେଉଁ ବେସିକ୍ କୋର୍ସଟା ଦରକାର, ସେଇଟା 8 ବର୍ଷ, କିନ୍ତୁ ସେମାନେ ରେଡ଼ି। ତେଣୁ ଆଜି ଯେଉଁ ଯୁଗରେ ଏଭ୍ରି ୱାନ୍ is talented. Platform ଭର୍ତ୍ତି ହେଇଛି, ଆପଣ ଯେଉଁ ପ୍ଲାଟଫର୍ମକୁ ଯାଇପାରିବେ ପାୱାର କେବୁଲ୍ ଲଗେଇକି।